ଏଇଟା ଆଜ୍ଞା ପୂର୍ବରୁ ମୋର ଜମିନ ଅଛି ଏଇନା ୱାଟର ସେଟରରୁ ଗୋଟେ ମୁଡ଼ା ତିଆରି ଦେଇଛନ୍ତି ସରକାର। ଏଇଟା ପୂର୍ବରୁ ପାଣି ଯାଉଥିଲା, ମୋର ବାପା ଅମଳ ସରିଗଲା, ମୁଇଁ ଇହାଦେ ବୁଢ଼ା ହେଇଗଲିନ। କିନ୍ତୁ ଇହାଦେ ଦେଖୁନ୍ ଆଜ୍ଞା ପଟେ ଇହାଦେ ଏନର୍ଜିରୁ କାମ କରୁଛନ୍ ଆରୁ ସବୁ ବାନ୍ଧି ଦେଉଛନ୍। ଏଇଟା ଯଦି ସମାଧାନ ନାଇଁ ହୁଏ ମୁଇଁ କଲେକ୍ଟର ଅଫିସ୍କେ ଯାଇକରି ସେନ ଆତ୍ମହତ୍ୟା କରିବି। ସମବାୟ ସମିତି ନିର୍ବାଚନରେ ଡାଇରେକ୍ଟର ପଦ ପାଇଁ ହୋଇଥିବା ଭୋଟରେ ମୁଁ ଆମ ଗାଁର ଦୁର୍ଲଭ ବର୍ଗେଙ୍କୁ ଭୋଟ ଦେଇନଥିବାରୁ ମୋ ମୁଣ୍ଡାକୁ ପାଣି ଆସୁଥିବା ରାସ୍ତାରେ ଆମ ସରପଞ୍ଚ ଏବଂ ଦୁର୍ଲଭ ବର୍ଗେ ମିଶି ବହୁ ଉଚ୍ଚତାରେ ମାଟି ପକାଇ ଦେଇଛନ୍ତି, ଯାହାଦ୍ୱାରା ମୁଣ୍ଡାକୁ ଏବେ ବର୍ଷା ଜଳ ଆସିପାରୁନାହିଁ। କେମିତି କରିବି ଚାଷ? ନ୍ୟାୟ ପାଇବା ସକାଶେ ବାରଦ୍ୱାର ଶୁଣ୍ଢି ପିଣ୍ଡା ହେଲା ପରେ ଲୋଇସିଙ୍ଗା ଥାନାକୁ ଆସିଛି। ଯଦି ମୁଁ ନ୍ୟାୟ ନ ପାଇବି ତେବେ ଆତ୍ମହତ୍ୟା କରିବି। ଏକଥା ଆମେ କହୁନୁ, କହିଛନ୍ତି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଅନ୍ତର୍ଗତ ରାମପୁର ଗାଁର ଗଜରାଜ ସାହୁ। ସୂଚନା ଅନୁସାରେ ବେନ୍ଦ୍ରା ପଞ୍ଚାୟତ ଅନ୍ତର୍ଗତ ରାମପୁର ଗାଁର ଗଜରାଜ ସାହୁଙ୍କ ଚାଷ ଜମିରେ ଜଳଛାୟା ଯୋଜନାରେ ପୂର୍ବରୁ ଏକ ମୁଣ୍ଡା ତିଆରି କରାଯାଇଥିଲା। ଉକ୍ତ ମୁଣ୍ଡାକୁ ଉପରଭାଗ ତଥା ରାମପୁର ଆଶ୍ରମ ସ୍କୁଲର ଖେଳ ପଡ଼ିଆର ବର୍ଷା ଜଳ ପ୍ରଧାନମନ୍ତ୍ରୀ ରାସ୍ତାର କଲଭର୍ଟ ଦେଇ ଆସି ପ୍ରବେଶ କରୁଥିଲା ଓ ସଂରକ୍ଷିତ ହୋଇ ଗଜରାଜଙ୍କ ଜମି ସହ ପାଖରେ ଥିବା କିଛି ଜମିରେ ଚାଷ କରି ଚାଷୀମାନେ ଉପକୃତ ହେଉଥିଲେ। ତେବେ 11 ମାସ ପୂର୍ବରୁ ପଞ୍ଚାୟତ ତରଫରୁ ମନରେଗା ଯୋଜନାରେ ମାଟି କାମ କରି ଉକ୍ତ ମୁଣ୍ଡାକୁ ପାଣି ଆସିବା ବନ୍ଦ କରିଦେବାରୁ ଗଜରାଜ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ପରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ହସ୍ତକ୍ଷେପ ପରେ ଉକ୍ତ ମୁଣ୍ଡାକୁ ବର୍ଷା ଜଳ ଯିବା ପାଇଁ ପୂର୍ବରୁ ପଞ୍ଚାୟତ ବୈଠକରେ ପ୍ରସ୍ତାବ ପାରିତ ହୋଇଥିଲା। ହେଲେ ଗତ 7 ତାରିଖରେ ପଞ୍ଚାୟତ ପକ୍ଷରୁ ସେହି କାମକୁ ତ୍ୱରାନ୍ୱିତ କରାଯାଇଛି ଏବଂ ମୁଣ୍ଡାକୁ ବର୍ଷା ଜଳ ପ୍ରବେଶ କରୁଥିବା କଲଭର୍ଟ ରାସ୍ତାରେ ପ୍ରାୟତଃ 7 ଫୁଟ ମାଟି ପକାଇ ଦିଆଯାଇଛି, ଯାହାଫଳରେ ମୁଣ୍ଡାକୁ ବର୍ଷା ଜଳ ପ୍ରବେଶ କରିପାରିବ ନାହିଁ। ଫଳରେ ଗଜରାଜଙ୍କ ସମେତ ବହୁ ଚାଷୀ କ୍ଷତିଗ୍ରସ୍ତ ହେବେ। ସେପଟେ ଗତ ସମବାୟ ସମିତି ନିର୍ବାଚନରେ ଗାଁର ଜଣେ ପ୍ରାର୍ଥୀଙ୍କୁ ଭୋଟ ନ ଦେବାରୁ ସରପଞ୍ଚ ଉକ୍ତ ପ୍ରାର୍ଥୀ ମୋ ଉପରେ ରାଜନୈତିକ ଆକ୍ରୋଶ ରଖି ଏପରି କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଆଜ୍ଞା, ମୋ ନାଁ ଗଜରାଜ ସାହୁ, ମୋର ଘର ହେଉଛି ରାମପୁର ବେନ୍ଦ୍ରା ପଞ୍ଚାୟତର। ଆଜ୍ଞା, ଲୁସିଆ ଥାନାକେ ଆଜି କାହା ଚଲେ ଆସ ସାର୍? ମୋର ଜମିକେ ପୂର୍ବରୁ ପାଣି ଯାଉଥିଲା ଯେ ସେଟାକେ ଆମର ସରପଞ୍ଚରୁ ସେ ଦୁର୍ଲଭ ବର୍ଗେ ଏନର୍ଜି କାମରେ ଲଗେଇକରି ସେ ପୋଲ୍କେ ଚୁଟି ଦେଉଛି ପର୍ଷା। ପୂର୍ବରୁ ପାଣି ଯାଉଥିଲା ଆଜ୍ଞା, ସେଟା ଗୋଟେ ଜଳଛାୟାରୁ ମୁଡ଼ାଟେ ତିଆରି ହେଇଛି, ସେ ମୁଡ଼ାକେ ବାଟକିରି ତଲ୍କେ ବି ପାଣି ଯାଉଥିଲା। ଅଭିଯୋଗ କରିଛନ୍ ଆଜ୍ଞା? ହଁ, ବ୍ଲକ୍ କିଛି ଅଭିଯୋଗ କରିଛୁ, ବିଡ଼ିଓଙ୍କୁ ଦେଲୁ, ବିଡ଼ିଓ ନେଇ ଥାଇ ଗୋଟେ ମ୍ୟାଡ଼ାମ୍ ଗୋଟେ ଦେଲୁ, ସେ ରିସିଭ୍ କଲେ ଆଉ ମୁଇଁ ପଠେଇଦେମି ବୋଇଲେ, ବନ୍ଦ ଯିମି ପଠେଇଦେମି, ବନ୍ଦ କରାମି ବୋଇଲେ, ବନ୍ଦ କରେ କରାବ ବୋଲି ବି ଆମେ କହିଥିଲୁ, କିନ୍ତୁ ସେମାନେ ଆଜି ବି ବୁହୁଛନ୍ ବନ୍ଦ ନି କରେ। ଜିଲ୍ଲାସ୍ତରୀୟ ପିଡ଼ିଙ୍କ ଠାଣିକି ଯାଇଥିଲୁ, DRD ଠାଣିକି ଯାଇଥିଲୁ, ସେ ଚିଠି କରିଦେଇଥିଲେ ଯେ ପଞ୍ଚାୟତରେ ରେଜୋଲ୍ୟୁସନ୍ ହେଇଛି, 2 ନମ୍ବର ରେଜୋଲ୍ୟୁସନ୍ କରିଛନ୍ ଯେ ପାଣି ଆଗରୁ ବି ଯାଉଥିଲା ଇହାଦେ ବି ଯିବା ବୋଲି ସିଦ୍ଧାନ୍ତ କରିଛନ୍। ରାଜନୀତିରେ ଏଇ ଯେଉଁ ଗୁଲା ପ୍ରେସିଡ଼େଣ୍ଟ ଉଲ୍ଲେ ଡାଇରେକ୍ଟର ଉଲ୍ଲେ ସେଥିରେ ଜଣେ କହିଦେଇଛେ ମୋତେ ଭୋଟ ଦେବୁ ବୋଲେ ମୁଁ ହଁ କରିଦେଇଛେ, ଆଉ ଜଣେ ପଛେ କହିଲା ତାହାକେ ଆର୍ କେନ୍ତା ଦେମି ଆଜ୍ଞା? ମୋର ଯେନ୍ ପାଣି ଯାଉଥିଲା ଆଜ୍ଞା, ସେ ପାଣି ଯୋଉ ମୁଡ଼ାକି ଏଇଟା ମୁଁ ଚାହୁଁଛେ ଆଜ୍ଞା, ଯେକୌଣସି ଲୋକଟି ମୋର ଶତ୍ରୁଟି ଗଲେ ବି ଦେଖିଲେ ବି ସେ ଦେଖିକିରି ଇଏ ହେଇଯିବା ଆଜ୍ଞା, ଯେନ୍ତା ରକମ କରି ବାନ୍ଧିଛନ୍ତି କ'ଣ ଯିଏ ହେଉ ଗୋଟେ ଶତ୍ରୁଟି ଦେଖିଲେ ବି ଅସହ୍ୟ ହେଇଯିବା। ଗୋଟେ ଚାଷୀ ଗୋଟେ ଘର କିଛି ନା କିଛି ଟିକେ ଗଲେ ଗୋଟେ ଧାରଟେ ଚାଷୀ ଗୋଟେ ଉପକୃତ ହେତା ଆଜ୍ଞା, ଏମାନେ ଜଣେ ଟଟି ଚିପି ଦେବାର ବ୍ୟବସ୍ଥା କରୁଛନ୍। ସରପଞ୍ଚ ଇଏ ହଁ କୁହା ହେଲା ସରପଞ୍ଚ, ମୁଇଁ କାଣା ଜାଣିମି ଏଇଟା ପିଲା ଲୋକ ହେଲା। ଏଇଟା ଆଜ୍ଞା ପୂର୍ବରୁ ମୋର ଜମିନ ଅଛି ଏଇନା ୱାଟର ସେଟରରୁ ଗୋଟେ ମୁଡ଼ା ତିଆରି ଦେଇଛନ୍ ସରକାର। ଏଇଟା ପୂର୍ବରୁ ପାଣି ଯାଉଥିଲା, ମୋର ବାପା ଅମଳ ସରିଗଲା, ମୁଇଁ ଇହାଦେ ବୁଢ଼ା ହେଇଗଲିନ। କିନ୍ତୁ ଇହାଦେ ଦେଖୁନ୍ ଆଜ୍ଞା ପଟେ ଇହାଦେ ଏନର୍ଜିରୁ କାମ କରୁଛନ୍ ଆରୁ ସବୁ ବାନ୍ଧି ଦେଉଛନ୍। ଏଇଟା ଯଦି ସମାଧାନ ନାଇଁ ହୁଏ ମୁଁ କଲେକ୍ଟର ଅଫିସ୍କେ ଯାଇକରି ସେନ ଆତ୍ମହତ୍ୟା କରିବି। ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।